नमस्कार रोकटोक को आपन को स्वागत करछी मु दुर्गाशीष पुणी महिला को न्याय मिलू नाही राज्य रे ओडिसा रे जदि आमे एग्जांपल दबा टिकरी कथा कुहंतु कुंदुली पीड़ितांक कथा कुहंतु पिपिली कथा कुहंतु तापर एबे जो घटना आसुची परी गोटे पांच वर्षर झियो को भी हत्या करा जाय छी नयागढ़ रे एबे सेथिरे जोड़ी हे छंती प्रमोदिनी जो कथा आसुची गंजाम जिलारु मे 10 तारीख रे माँ सहित जाइले चाष कम करने जमी को जाते नदी पठा को आसिले आ माँ को मिलला झीर मृतदेह न्याय किए हत्या करवाई 10 थर 12 थर एसपी ऑफिस को पाखक दौड़िले गंजाम एसपी पाखक गले पुलिस डीजी पाखक गले ह्यूमन राइट्स कमिशन पाखे आवेदन कर किंतु न्याय मिलूना पुलिस हत्याकारी को धरी पारना ये केते एग्जांपल हेबो केउठी राजनैतिक चाप आसुची तो आउ कोठी पुलिस पारिबापणिया उपरे प्रश्न उठुची किंतु यहाँ भितर सबुठ विडम्बना राज्य में जदि नेशनल क्राइम रेकर्ड ब्यूरो कथा कहिबा ताहले महिला मानक निर्यातना क्षेत्र में टॉप रे रहुची ओडिसा टॉप 3 भितर आसुची आ बड़ कथा हेउची जो कन्विक्शन रेट रहुची मात्र 10% महिला निर्यातन रे ओडिसा रे ये विडम्बना नुह तो आउ कौन एठी महिला को न्याय मिली पारना आउ सबुठ बड़ कथा हेउची एमानंक अभिजोग हेउची जेहेतु एमाने गरीब मलिमुंडिया सेइथिपाई तांकू अनदेखा करा जाउची जहाँ जी आमर टॉपिक रहिची आउ केते प्रमोदिनी मो सहित जोड़ी होती अनिता सुभदर्शिनी मैडम मैडम होती राज्य बीजेपी उपसभानेत्री आम सहित अच्छा प्रज्ञा महांती मैडम बालेश्वर जोड़ी होती कांग्रेस नेत्री सहित आउ किस समय आम सहित जोड़ी हे पीसीसी कार्यकारी सभापति प्रदीप माझी और गंजामु रही आम सहित आईनजीवी दीपक पट्टनायक अनिता मैडम आपण को ठर आरंभ करने चाहिए एमती आउ केते दिन प्रमोदिनी जहाँ को हत्या करा जाई एवं तांको हत्याकारी को धरवापाई तांको माँ एठी सेठी बुलुचंती पुलिस पाख को जाउचंती किंतु पुलिस तांको कथा सुनो नहीं अनिता मैडम जय जगन्नाथ आउ ए जो कथा आपण कहिले आपण तो प्राय सब कथा भल रूप से थोई देले एही होची सरकार रो अपारगता जोति पई विरोधी दल बारंबार प्रश्न उठौची सरकार जो माँ को सम्मान बोली गोटे निर्वाचनी नारा दौचंती तेणु आम भी सही प्रश्न उठाऊ आउ केते दिन जदि एठी आज्ञा पुलिस निजे बलात्कार रे सामिल आज्ञा एठी केते जे कुंदुली आपण नियंतु माधवीलता नियंतु केते जे अछंती तार हिसाब बहुत लंबा नयागढ़ जो परी कथा कहले सेठी गोटे एत छोट पिला तार स्कल मिलूची एटा आइदर सेठिकार जो मैंने दिगपहंडी खोद हूँ बाचस्पति निर्वाचन क्षेत्र नयागढ़ हूँ खोद जन क्षमताशाली मंत्री निर्वाचन क्षेत्र तमाने निश्चित भाव में कौटि ना कौटि आम भाविक बाध्य हो सरकार छत्र छाय तले ये सब जिन चलुचे जदि पुलिस अपारग से भी सरकार दायी आदि आईन कानून व्यवस्था एत विभत्स है राज्य में महिला निजक दिन 10 बेले बाहर को सुरक्षित मणुनी ताल राज्य आज्ञा भगवान हाथ में अच्छी मान्यवर मुख्यमंत्री से जो टिपिकाल लाइन द लॉ विल टेक इट्स ओन कोर्स तेणु मान्यवर मुख्यमंत्री मान्यवर मंत्री मान्यवर बाचस्पति आज संपूर्ण शासक दल राज्य सरकार को प्रश्न ल आज्ञा कोर्स कड़े ल संपूर्ण बाटगणा तेणु जदि महिला हिसाब से मत अत्यंत संवेदनशील बहुत कष्ट आज्ञा बलात्कार शब्द कहला बेलू से जो मानसिक शारीरिक जो निर्यातना तार कष्ट बोधे सरकार ये जो अपारग स्थाणु मानने किसी संवेदना ही ना आउ बाकी रही जो परिवार जो द्वार द्वार बुलू न्याय पाऊनी आज्ञा एम कहले पुलिस आज्ञा बहुत संवेदनशील हम पानी दब आज्ञा पानी दबा दरकार नहीं भल पदे कथा कहतु से जथेष अंत जदि कष्ट अपराधी को धरी पारे निजर अपराधता स्वीकार करतु आंत जो मैंने न्याय आपण द्वारस्थ होती गोटे मनीषर भाया व्यवहार करतु एति संवेदनशीलता अंत आम सरकार को आशा करुच निहाती मुँह आसो आप प्रज्ञा मैडम आम सहित जोड़ी होती प्रज्ञा मैडम सबुठ बड़ कथा होमंर आम रिएक्शन नहीं आपन से केन्द्रापड़ार सुनीता कहतु जहाँ को धक्का मरिकी फांडी अधिकारी बाहर कर परी माँ कथा कहतु बाई प्रमोदिनी माँ कथा कहतु एम समस्त यही अभोग जेहेतु आम गरीब से आमको अणदेखा करपाई पुलिस यही व्यवहार आम प्रति प्रज्ञा मैडम प्रथमे तो कहबी मुख्यमंत्री जेतबेले नारा दौछंती समग्र ओडिशा मोर परिवार ताले कोन एई परिवार भीतर बाद पड़ी जाइती हुए तो
ନହେଲେ ତାହେଲେ ଏଇ ପରିବାର ଯଦି ତାଙ୍କ ପରିବାର ହେଇଥାନ୍ତା ନିଶ୍ଚୟ ତାଙ୍କର ଏପର୍ଯ୍ୟନ୍ତ ସେ ଯେଉଁ ବିକଳରେ ତାଙ୍କ ମା କାନ୍ଦୁଛନ୍ତି ଯେଉଁ ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଛନ୍ତି ଏ କଥା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିସାରିଥାନ୍ତା ମୁଁ ଭାବୁଛି ବୋଧେ ସେ ଯେଉଁ ନାରା ଦେଉଥିଲେ ମୋ ଓଡ଼ିଶା ସମର୍ଗ ଓଡ଼ିଶା ମୋ ପରିବାର ସେ ବୋଧେ ଗରିବମାନଙ୍କୁ ବୋଧେ ଯୋଡ଼ି ନଥିଲେ ତାଙ୍କ ପରିବାର ଭିତରେ କାହିଁକି ନା ଗରିବ କେତେବେଳେ ନ୍ୟାୟ ପାଉନାହିଁ କୁନ୍ଦୁଲି ହଉ ବେବିନା ହଉ ଯେତେବେଳେ ସେଇ ପୋଲିସ କ୍ୟାଣ୍ଟିନ ଭିତରେ ଗଣଧର୍ଷଣରେ ମରୁଥିବା ଜଣେ ମହିଳା ହୁଅନ୍ତୁ ଆପଣ ଖୋର୍ଦ୍ଧାରେ କୁହନ୍ତୁ ଆଣ୍ଠେଇ ଆଣ୍ଠେଇ ତାଙ୍କୁ ଯେ କେନ୍ଦ୍ରାପଡ଼ାରେ ନେଉଥିବା ମହିଳା ହୁଅନ୍ତୁ ଯେଉଁଠି ବି ପରି କଥା ନିଅନ୍ତୁ ମୁଁ ଭାବୁଛି ଯେତେ ଇସ୍ୟୁ ହେଉଛି ଏମାନେ ବୋଧେ ସମସ୍ତେ ନବୀନ ବାବୁଙ୍କର ପରିବାର ଭିତରେ ବୋଧେ ଗଣା ହେଉନାହାନ୍ତି ନବୀନ ବାବୁଙ୍କ ପରିବାର କହିଲେ କେବଳ ବିଜୁ ଜନତା ଦଳ ବୋଧେ ବୁଝାଉଛି ଏବଂ ବିଜୁ ଜନତା ଦଳର ମହିଳାମାନେ ବୋଧେ ବୁଝାଉଛନ୍ତି ମୋ ପରିବାର ଯଦି ମୋ ପରିବାରଟେ ତାଙ୍କର ହେଇଥାନ୍ତା ତାହେଲେ କାହିଁକି ତାଙ୍କର ଏଇ ବର୍ତ୍ତମାନ ତାଙ୍କର ମାନସିକତା କାହିଁକି ରହିଛି ପୁଣି ଯେଉଁ ଜାଗାରେ ହେଇଛି ସେଟା ବାଚସ୍ପତିଙ୍କ ଜାଗା ଦିଗପହଣ୍ଡି ଯେଉଁ ଜାଗାରେ ବାଚସ୍ପତି ଯେତେବେଳେ ଗୋଟେ ବିଧାନସଭାକୁ ଚଳାଉଛନ୍ତି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ସେ ବସିଛନ୍ତି ଏ ଧର୍ମର ନ୍ୟାୟ ପାଖରେ ସେ କାହିଁକି ନ୍ୟାୟ ଦଣ୍ଡ ଦେଖୁନାହାନ୍ତି ସେ କାହିଁକି ନିରବ ସାଧିଛନ୍ତି ସେ ତ ନ୍ୟାୟ ଦେଇପାରନ୍ତେ ବର୍ତ୍ତମାନ ସେଇ ପାଖରେ ପହଞ୍ଚି ପାରନ୍ତେ ସେଇ ଯେଉଁ ପୀଡ଼ିତାଙ୍କ ଘର ପାଖରେ ପହଞ୍ଚି ପାରିଥାନ୍ତେ ତାଙ୍କୁ ତ ଆଶ୍ୱାସନାର ସ୍ୱର ଟିକେ ଶୁଣେଇ ପାରିଥାନ୍ତେ ଆଶ୍ୱାସନାର ସ୍ୱର ଶୁଣେଇବା ବଦଳରେ ଆରେ ପୋଷ୍ଟମର୍ଟମ୍ ଆସିଲାଣି ମେ 10ରୁ ଇନ୍ସିଡେଣ୍ଟ ହେଲାଣି ତାଙ୍କୁ ପୋଷ୍ଟମର୍ଟମ୍ ରିପୋର୍ଟ ସେଇଦିନ ସାଙ୍ଗେ ସାଙ୍ଗେ ଆସିଛି କିନ୍ତୁ 28 ଦିନ ପରେ ତାଙ୍କୁ କୁହାହଉଛି 302ରେ ତାଙ୍କୁ କରାଯାଉଛି ଏଫେକ୍ଟ କାହିଁକି ଏସବୁ ଯେଉଁ ଡିଲେ କରାଯାଉଛି କାହିଁକି କରାଯାଉଛି କାରଣ ଏହା ସବୁ ଗୋଟେ ଗୋଟେ ପ୍ରମାଣକୁ ଆସ୍ତେ ଆସ୍ତେ ନଷ୍ଟ କରିଦେବା ଭଳିଆ ଗୋଟେ କାର୍ଯ୍ୟ କରାଯାଉଛି ଦେଖନ୍ତୁ ବିଗତ ଦିନରେ ଯେଉଁ ଆପଣ ସ୍ମିତା ବିଶ୍ୱାଳଙ୍କର ହେଇଥିଲା ଇସ୍ୟୁ ସେମିତି ଏହାକୁ ଯେତେ ଡିଲେ କରାଯାଉଛି ତା ଅର୍ଥ ସବୁ ପ୍ରମାଣକୁ ଆମେ ନଷ୍ଟ କରିଦେବା ପାଇଁ କରାଯାଉଛି ଏଠି ଯେତେବେଳେ ନବୀନ ବାବୁଙ୍କର 5G କୁଆଡ଼େ ଯାଉଛି ସେ କହୁଛନ୍ତି 5G ର ନାରା ଦେଉଛନ୍ତି ସମଗ୍ର ଓଡ଼ିଶାରେ 5G ରହିବ ପୋଲିସ ଗୋଟେ ସମ୍ବେଦନଶୀଳ ଭାବରେ ମଣିଷ ଭାବରେ କାମ କରିବ ସହାୟତାର ହାତ ବଢ଼େଇବ ଲୋକଙ୍କୁ ଭଲ କାଉନସିଲିଂ କରିବ ବ୍ୟକ୍ତିଗତ ଭାବରେ ତାଙ୍କ କଥା ଶୁଣିବ ତାହେଲେ ଏ ମହିଳାଟି ଯେତେବେଳେ ଯାଇକି ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଛି 5 ଥର ସେତେବେଳେ ଏସ୍ପିଙ୍କର ମାନବିକତା ଗଲ କୁଆଡ଼େ ନିହାତି ବଡ଼ ପ୍ରଶ୍ନ ପ୍ରଜ୍ଞା ମ୍ୟାଡମ୍ ଯୋଉ କଥା ଉଠାଉଛନ୍ତି ଯୋଉ ମୋ ସରକାର କଥା କୁହାଯାଉଛି ମୋ ପରିବାର କଥା କୁହାଯାଉଛି ତାହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆପଣ ଉତ୍ତର ରଖନ୍ତୁ ପ୍ରମୋଦିନୀ କ'ଣ ମୋ ପରିବାର ସଦସ୍ୟା ନୁହନ୍ତି ପରି କ'ଣ ମୋ ପରିବାରର ସଦସ୍ୟା ନୁହନ୍ତି ସେ ସୁନିତା କ'ଣ ମୋ ପରିବାରର ସଦସ୍ୟା ନଥିଲେ ତାହେଲେ ସେମାନଙ୍କୁ କାହିଁକି ନ୍ୟାୟ ମିଳୁନାହିଁ ଯଦି ଆମେ ଦେଖିବା କୁନ୍ଦୁଲି କଥା କୁହନ୍ତୁ ଟିକିରି କଥା କୁହନ୍ତୁ ପିପିଲି କେସ୍ରେ ତ ଏମିତି ଚାର୍ଜସିଟ୍ ଫାଇଲ୍ ହେଲା ଯେ ଯେଉଁମାନେ ଦୋଷୀ ଥିଲେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ଖଲାସ ହେଇଗଲେ ତାପରେ କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେଇଛି ହାଇକୋର୍ଟକୁ ଯାଇଛି କି ନାହିଁ ତାର ତ କ୍ଲାରିଫିକେସନ୍ ଦିଅନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ପଟ୍ଟନାୟକ ସାର୍ ଆଡଭୋକେଟ୍ ଆଇନଜୀବୀ ଯୋଡ଼ି ହୋଇଛନ୍ତି ଆମ ସହିତ ବ୍ରହ୍ମପୁର ଦୀପକ ବାବୁ ଏଇ ଯେଉଁ ଘଟଣା ପ୍ରମୋଦିନୀ କଥା ଆମେ ଯେଉଁ କଥା ହେଉଥିଲୁ ଏଠି ପ୍ରକୃତରେ ଆଇନ କ'ଣ କହୁଛି ଯେ ସେ 5 ମାସ 6 ମାସ ହେଇଗଲାଣି ଗୋଟେ ମାଆ ଗୋଟେ ବୁଢ଼ୀ ମା ସେ ଯାଉଛି ନ୍ୟାୟ ପାଇଁ ତାକୁ କେହି ଦେଖା ବି ଦେଉନାହାନ୍ତି ଗୋଟେ ଆଶ୍ୱାସନା ବି ମିଳିନି ଯଦି ତମେ ଇନକାପେବୁଲ ତମେ ଯଦି କାପେବୁଲ ନୁହଁ ତାହେଲେ କ୍ରାଇମବ୍ରାଞ୍ଚ ବା CBIକୁ ଦିଆଯାଉ କେସ୍ ମାମଲା ତଦନ୍ତ ପାଇଁ ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା କାରଣ ଏଇ ସରକାରରେ ଯେଉଁ 5G କରିଛନ୍ତି ସରକାର ନାରା ଦେଉଛନ୍ତି ନାରୀକୁ ସମ୍ମାନ କିନ୍ତୁ ଆଶ୍ଚର୍ଯ୍ୟର କଥା ଜଣେ ଗରିବ ଲୋକ ତା ପାଖରେ ସମ୍ବଳ ନାହିଁ ତା ଝିଅ ସନ୍ଦେହଜନକ ଭାବରେ ତାର ମୃତ୍ୟୁ ହୋଇଛି ସେ ସେଥିରେ ତାର ଦାଗ ଥିଲା ଚିହ୍ନ ଥିଲା ସେ ରିପୋର୍ଟ ଲେଖିଲା ପୋଲିସ ତାକୁ କେସ୍ କଲେ କିନ୍ତୁ କ'ଣ ପୋଲିସ ଏଥିରେ ଅଗ୍ରଗତି କଲେ ପୋଲିସ ଜଣାଇବା ଦରକାର କାରଣ ଲୋକଙ୍କର ବର୍ତ୍ତମାନ ପୋଲିସ ଉପରେ ଆସ୍ଥା ଉଠିଗଲାଣି ଯଦି ଏ ପ୍ରକାର ଚାଲେ ତାହେଲେ ଦେଶରେ ନିଶ୍ଚିତ ଭାବରେ ଅରାଜକତା ହେବ ଜଣେ ମା ତା ଝିଅ ପାଇଁ ବିକଳ ହେଇକିରି ବିଭିନ୍ନ ଦାଣ୍ଡକୁ ବୁଲୁଛି ତାର ସମ୍ବଳ କେତେ ସେ କ'ଣ କରିବ ଯଦି ଏଇଥିରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏକ ତ ପୋଲିସ ଜାଣିଛନ୍ତି ଅପରାଧୀମାନେ କେଉଁମାନେ ଯେଉଁମାନେ କି ପ୍ରଭାବଶାଳୀ ବ୍ୟକ୍ତି ହେଇଥିବେ ତାଙ୍କୁ ଧରିବାକୁ ଚେଷ୍ଟା କରୁନାହାନ୍ତି କିମ୍ବା ପୋଲିସର ଇନଭେଷ୍ଟିଗେସନରେ ନିଶ୍ଚିତ ଭାବରେ ଶିଥିଳତା ଅଛି ଏଇ 2ଟା ଜିନିଷ ଛଡ଼ା 3ର୍ତ୍ତୀୟ ଜିନିଷ ଏଥିରେ ଆଉ ଆଶା କରାଯାଏନି ଏ ଗୋଟେ ସମ୍ବେଦନଶୀଳ କେସ୍ ସାରା ଓଡ଼ିଶାରେ ଏଇଟା ବର୍ତ୍ତମାନ ବ୍ୟାପକ ହେଇକିରି ଚାଲିଛି ଯେ ରେପ୍ ଆଣ୍ଡ ମର୍ଡ଼ର ତାକୁ ରେପ୍ ଯଦିଓ ହେଇନି କିନ୍ତୁ ରେପ୍ କରିବା ପାଇଁ ଯେଉଁ ଉଦ୍ୟମ ହେଇଛି ତା ଦେହରେ ଯେଉଁ ଦାଗ ଚିହ୍ନ ଅଛି ଗୋଟେ ପୋଖରୀ ପାଖରେ ସେ ଦାଗ ଚିହ୍ନ ଆସିଲା କେମିତି ପୋଲିସ ସେ ଦିଗକୁ ଧରିକିରି ତତ୍ପର ହେବା କଥା ପୋଲିସ ଦୋଷୀକି ଯଦି 6 ମାସ କାଳ ଧରିପାରୁନି ଯଦି ବର୍ତ୍ତମାନ ଏଥିରେ ପ୍ରମାଣ ସବୁ ନଷ୍ଟ ହେଇଯିବ କାହିଁକି 6 ମାସ ଭିତରେ କୌଣସି ପ୍ରମାଣ ମିଳିବ ନାହିଁ ସେତେବେଳେ ଯେତେବେଳେ ନ୍ୟାୟାଳୟକୁ ଆସିବେ ଏମାନେ ଚାର୍ଜସିଟ୍ ଦେବେ ସେତେବେଳେ କୌଣସି ପ୍ରମାଣ ତା ବିରୁଦ୍ଧରେ ଅଭିଯୁକ୍ତ ବିରୁଦ୍ଧରେ ନିହାତି ଅଭିଯୁକ୍ତ ଭିତରେ ପ୍ରମାଣ ନଥିବ ଇଏ ବଡ଼ ବିଡ଼ମ୍ବନା ସେମାନେ କ'ଣ ପ୍ରମୋଦିନୀ ଗୋଟେ ଗରିବ ବୋଲି ତାଙ୍କୁ କ'ଣ ନ୍ୟାୟ ମିଳିବନି ପରି କ'ଣ ଗରିବ ବୋଲି ତାଙ୍କ ବାପା ମାଆଙ୍କୁ ନ୍ୟାୟ ମିଳିବନି
से सुनीता कौन गरीब बोली तांकु कौन न्याय मिलिबनी न्याय कौन आईन कौन केवल बड़बड़ियांको पई पुलिस जे अछंती डीजी अभय ये भी उत्तर दबार आवश्यकता रहिची काहे कि ये शिथिलता आउ ताकु ने कि असंतोष प्रकाश करूछंती प्रमोदिनी को मां जने बूढ़ी मां से लड़ूची से लड़े करूची ता झियो को न्याय दबा पई सुनंतु प्रमोदिनी को मां कौन कहउछंती दस बार थर पंद्रह थर पर जा एसपी अफिस को पांच थर आसी डीआईजी अफिस को थर जा कटक थर जा कि पुलिस खाली दुनि रही है कौन कर सी पैसा पत्र लाच खाऊ रही जाऊ जो भाई कौन चाहिए मत न्याय दरकार पुलिस कहीं धरने मुझे कौच क्राइम ब्रांच को दि जाऊ केसटा पांच जन ना सन्देह कर एफआईआर देने जदि नुहत शनिवार सन्धार से कहते आउ गोटे झील कमेंट कर झीला सैलेंट ढड़ा ही से मैंने थोड़ी पुलिस कहीं कौन से एका से मारे मो झी से कहीं पुलिस अरेस्ट ये तो प्रमोदिनी माँ क्षोभ शुणु सुनीता जहाँ को फांडी रु धक्का दे कि मार्क बाहर कर देले फांडी अधिकारी से पुलिस को नेकी कोन कहउछनी सुनंतु मु मोली मुडिया बोली मते के पचारु नांती से जने जेतु फांडी अधिकारी तांकरी सुरक्षा रे रही चंदी यदि तांकरी सुरक्षा रे रही चंदी मते कोन एक्शन तो किछि नहु नांती ने तांको विरुद्ध रे यदि से मु यदि मोली मुडिया बोली से माने भाबु नथि मते यदि सुरक्षा देबा के जाउतिबे आज के पांच दिन हे गेलानी एक्शन नै थारी खानते अनिता मैडम आपण दुईटी रिएक्शन शुणुले प्रमोदिनी माँ आउ सुनीता पुलिस प्रति क्षोभ ये भितर यही फिलिंगस आसूँ जे जेहेतु से गरीब मलिमुंडिया से पुलिस आक्शन नौना लाच दि जाऊँगी जो भी सही कारबार हो पुलिस से सीरीयस हो लाच नथिले पुलिस अनौ भी ना अनिता मैडम निश्चित भाव से जो नयागढ़ रे जो परीर कथा कहते से जेतेबेले से परीर बापा मा जेतेबेले पचारी चंदे जो छुआंक संगे से खेलुतला जे मो छुआ कहा संगे गला अंतत से छुआ जेतेबेले जनक ना कहिबो पुलिस हिसाब रे आपण तको ट्रेस तो करिवे ता बापा मा को ता घरे जेकी पचारीबे तो एई तो माने इन्वेस्टिगेशन तो अंकर एया तेनु आमे जो संवेदना बोली गोटे जिंस अंक खातरे एका नाही मा को सम्मान अंक पई आज्ञा खाली निर्वाचनी नारा आ मुख्यमंत्री बाय इलेक्शन हेले ही से अंचल रो दायित्व नेबे जेहेतु वर्तमान दिगपहंडी नयागढ़ में बाय इलेक्शन नाई तेणु से मुख्यमंत्री से दायित्व संपूर्ण भाव में नौ ना कि गोटे कथा मैंने भूली जाऊँगी महिला तार आगे दल को छाड़ी दिं दल मत निर्विशेष महिला असम्मान महिला को जो न्याय न मिली महिला शक्ति आगे आज्ञा समग्र सृष्टि मुंड नुआई तेणु एम निश्चिंत भाव में जग्रत हूँ जदि महिला शक्ति जगिला ताले ए सरकार आरो बेसी दिन आंकर आयुष नाही तेणु निहाती भाबरे मु स्पष्ट भाबरे कहउची परी हौ दिगपहंडी हौ एमाने शासक दलर जो नेता मंत्री बाचस्पति आंकरी लोक आंकरी छत्र छाय रे सेटी अन्याय चलीची पुलिस माने अंकु एमाने सुरक्षा देकी रखिछंती जोउति पाई कि पुलिस निजय अपारक भलिया सेमानकर आगे एजेंट भलिया काम करूछंती आमे निंदा करूछु आ जदि ताकु उचित न्याय न मिलिला भारतीय जनता पार्टी राजरास्ता को लेबो इतने तिले मात्र संदेह नहीं ओके पुलिस एठी एजेंट भाबे काम करूची शासक दलर जो जो परी कथा आमे कहूचू सेठी परीर बापा मा सीधा सड़क ए अभिजोग आणुछंती जे अभिजुक्त विरोध रे पुलिस एठी पई कार्यानुष्ठान ग्रहण करू नाही जेहेतु बाबुली नायक अभिजुक्त हेउछंती मंत्री अरुण साहूंकर खास स्थानीय विधायक एवं मंत्री अरुण साहूंकर खास एवं पुलिस कहूची मंत्री फोन करी कहउछंती एक्शन न नवापाई याठु बड़ विडंबना कौन हो पारे आज्ञा पांच वर्षर झीटटे जो भली भावे नृशंस भावे हत्या करी फोपाड़ी दे हृदय कौन होपा माँ टे भाबा दरकार नयागढ़ एसपी अच्छा आपण रियलाइज कर पार ना बोधे आपणकर से अनुभव आसुनी जे जड़े बाप माँ ता झी को हर डीजीपी अभय आपण भी रियलाइज करंतु कैप्टन दिव्यशंकर मिश्र आपण किंतु कोथिरे उत्तर देवे नहीं प्रज्ञा मैडम आपण पाखु आसिबी राजनैतिक चाप ता सहित एमानकर जो सोशल इकोनोमिकल क्लास टाकु भी देखा जाउची लांच देई परिबेनी तो तांकु न्याय मिलिबनी से माने गरीब तो तांकु न्याय मिलिबनी प्रज्ञा मैडम अरे जदि गरीब को न्याय न मिलिबो ताले मुख्यमंत्री तो से गरीब मानक वोट रे ही मुख्यमंत्री हेइचंती ओडिसा तो गरीब रे वर्तमान नंबर 1 रे रहिछि से गरीब मान को नै कि मुख्यमंत्री तांका आसन रे बसचंती जदि तांको पई न्याय न दे परबे ताले मुख्यमंत्री होबार तांकर अधिकार तांको किए देला
ଯଦି କୁନ୍ଦୁଲି ଇସ୍ୟୁଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେ ଇସ୍ୟୁ ହେଇଛି ଏଠି ଆମେ କହିବୁ ସବୁଥିରେ ଯଦି ହେବ ଏଠି ପୋଲିସ ଡିପାର୍ଟମେଣ୍ଟ ଗୋଟେ ଏମିତି ସ୍ଥାଣୁ ପାଲଟି ଯାଇଛି ଇଏ ଗୋଟେ ଯୋଉ ପ୍ରଶାସନ ଯୋଉମାନେ ଅଛନ୍ତି ତାଙ୍କର ଗୋଟେ କ୍ରୀଡ଼ନକ ଖେଳନା ସାଜିଛି ସେମାନେ ଯୋଉ ଇଙ୍ଗିତ ଇସାରା ଦେଉଛନ୍ତି ଏମାନେ ସେହି ହିସାବରେ କାର୍ଯ୍ୟକାରୀ କରୁଛନ୍ତି ତେଣୁ ଆମେ ଯେ ଏଠି ଖାଲି ପୋଲିସ ଡିପାର୍ଟମେଣ୍ଟକୁ କହିବା ଯେ ପୋଲିସ ଡିପାର୍ଟମେଣ୍ଟ ଏଥିରେ ଖାଲି 5G ର ଅପବ୍ୟବହାର କରୁଛି ନା ଏ 5G ର ଅପବ୍ୟବହାର ମଧ୍ୟ ଶାସନ କଳ କରୁଛି ଶାସନ କଳଙ୍କ ଇସାରା ଇଙ୍ଗିତରେ ଏଠି ପୋଲିସ ଡିପାର୍ଟମେଣ୍ଟ ତାଙ୍କର କାମ କରୁଛି ଗୃହ ଯୋଉ ପୋଲିସ ଡିପାର୍ଟମେଣ୍ଟଟା ତ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ତାହେଲେ ମୁଖ୍ୟମନ୍ତ୍ରୀ କେମିତି ଜାଣିପାରୁନାହାନ୍ତି ପ୍ରତିଟି କଥା ତାଙ୍କ କାନରେ କେମିତି ପହଞ୍ଚି ପାରୁନାହିଁ ବାଚସ୍ପତିଙ୍କ କାନରେ କେମିତି ଦିଗପହଞ୍ଚି କଥା ପହଞ୍ଚି ପାରୁନାହିଁ ଯେତେବେଳେ ଇଲେକ୍ସନ୍ ଆସୁଛି ସେତେବେଳେ ସେ ଘରେ ଘରେ ବୁଲିକି ମାଗିପାରୁଛନ୍ତି ଭୋଟର ଭିକ୍ଷା ଲୋକଙ୍କୁ ବୁଝେଇ ପାରୁଛନ୍ତି ଆଜି କ'ଣ ସେ ଦିଗପହଞ୍ଚିର ଗୋଟେ ଝିଅର କାନ୍ଦଣା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ଗୋଟେ ମାଆଟେ 10 ମାସ ଗର୍ଭରେ ରଖିଥିବ ଝିଅଟେ ଯେତେବେଳେ ମରିଯାଉଥିବ ସେ ମାଆର ଯୋଉ ଆତ୍ମା କଷ୍ଟ ହଉଥିବ ତା ପାଇଁ ସମବେଦନା କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ ନାହିଁ ବାଚସ୍ପତିଙ୍କ ପାଖରେ ନାହିଁ କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସୁଛି ସେମାନେ ସେତେବେଳେ ପ୍ରତିଟି ମାଆ ପାଖରେ ପହଞ୍ଚି ଯାଉଛନ୍ତି ଆଉ ମାଆର ନାରା ଦେଉଛନ୍ତି ଯେ ଆମେ ନାରୀ ସଶକ୍ତିକରଣ ଉପରେ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ ଆଉ ସେଇଟାକୁ ଗୋଟେ ମେନିପୁଲେଟ୍ କରିକି ଭୋଟିଂ ଆକାରରେ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି ମିଶନ ଶକ୍ତି ହଉ କିମ୍ବା କହୁଛନ୍ତି ଆମେ ଯେତେବେଳେ 72 ବର୍ଷ ମହିଳାଙ୍କୁ ଆମେ ପଠେଇ ପାରୁଛୁ ଲୋକସଭାକୁ ଏସବୁ ଯୋଉ ନାରା ଦେଖାଉଛନ୍ତି ମହିଳା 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 ସମ୍ମାନ ଯଦି ମହିଳା ସମ୍ମାନ ବାସ୍ତବରେ ମୁଖ୍ୟମନ୍ତ୍ରୀ କରୁଛନ୍ତି କିମ୍ବା ଶାସକ ଦଳ ଯଦି ବାସ୍ତବରେ ମହିଳାମାନଙ୍କୁ ସମ୍ମାନ ଦେଉଛି ତାହେଲେ ମୋର ଏଠି ଗୋଟିଏ ପ୍ରଶ୍ନ ଆସୁଛି ପ୍ରତିଦିନ କାହିଁକି 6 ଗଣବଳାତ୍କାର ହେଉଛି କାହିଁକି ପ୍ରତିଦିନ 2-3 ପ୍ରତିଦିନ ନାବାଳିକା ଧର୍ଷଣ ହେଉଛି ଏ ପ୍ରଥା କାହିଁକି ପ୍ରଥା ଭଳିଆ ଗୋଟେ ଚଳି ଆସିଛି ଏଇଟା ଗୋଟେ ପ୍ରତିଦିନର ଗୋଟେ ବେପାର ଭଳିଆ ଇସ୍ୟୁ ହେଇଯାଇଛି ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଭାବୁନାହାନ୍ତି ଯେ ମୁଁ ଓଡ଼ିଶାକୁ ଗୋଟେ ଏମିତି ରୂପରେଖା ବଦଳେଇଦେବି ଯେଉଁ ନାରା ମୁଁ ଦେଉଛି ମାଆକୁ ସମ୍ମାନ ମାଟିକୁ ସମ୍ମାନ ମାଟିକୁ କାମ ଯେଉଁ ନାରା ମୁଁ ଦେଉଛି ମାଆର ସମ୍ମାନ ସେଇଟାକୁ କାହିଁକି ସେ ବଦଳୁନାହାନ୍ତି ମାଆକୁ ସମ୍ମାନ ଇଏ କ'ଣ ପ୍ରମୋଦିନୀକୁ ସମ୍ମାନ ଇଏ କ'ଣ ପରୀର ପରିବାରକୁ ସମ୍ମାନ ଇଏ କ'ଣ ସୁନିତାଙ୍କୁ ସମ୍ମାନ ଇଏ ସମ୍ମାନ ପ୍ରକୃତରେ କାହାକୁ ନା ଇଏ କେବଳ ରାଜନୈତିକ ସ୍ଲୋଗାନ କେବଳ କିଛି ଆଇନଗତ ଦିଗକୁ ଆସିବା ଆମ ସହିତ ଦୀପକ ବାବୁ ଅଛନ୍ତି ଦୀପକ ବାବୁ ଆପଣ ଶୁଣୁଥିଲେ ସେମାନଙ୍କ ରିଆକ୍ସନ ସେମାନେ କହୁଛନ୍ତି ଯେହେତୁ ଆମେ ଗରିବ ଆମକୁ ନ୍ୟାୟ ମିଳୁନି ପୁଲିସ ଆମକୁ ଅଣଦେଖା କରୁଛି ଏମାନଙ୍କ ପାଇଁ କ'ଣ ଆଇନ ଗୋଟେ ଅଲଗା ନା ଶୁଣନ୍ତୁ ପ୍ରଥମ କଥା ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଯେହେତୁ ସେ ଜିଲ୍ଲାର ପ୍ରତିନିଧି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ଭାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କ ଜିଲ୍ଲାରେ ଯଦି କିଛି ଅଘଟଣ ହେଲା ତାହେଲେ ତାହା ସାରା ଓଡ଼ିଶାରେ ପ୍ରଚାରିତ ହେବ କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାନକୁ ଏ ଜିନିଷ ଯାଉଛି କି ନାହିଁ ସେ ବି ସନ୍ଦେହର ଘେରରେ ଅଛି କାରଣ ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ଏ କଥାକୁ ବିଚାରକୁ ନେଇଥାନ୍ତେ ଆଜି ଏ ଘଟଣା ହେଇନଥାନ୍ତା କିମ୍ବା ଆଇନ ଶୃଙ୍ଖଳା ଅବ୍ୟବସ୍ଥା ହେଇପାରିନଥାନ୍ତା ଆଇନ ଦିଗରେ ମୁଁ ଧନ୍ୟବାଦ ଦେବି ସେ ଝିଅର ମାଆକୁ ଯେ ସେ ଯେଉଁ ଲଢ଼େଇ ଜାରି ରଖିଛନ୍ତି ଦିଲ୍ଲୀରେ ନିର୍ଭୟାକୁ ଅଦାଲତରୁ ନ୍ୟାୟ ମିଳିଥିଲା ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଅଦାଲତରେ ତା ମାଆକୁ ନ୍ୟାୟ ମିଳିବ ଏବଂ ସେ ଝିଅ ପ୍ରକୃତରେ ନ୍ୟାୟ ପାଇବ କାରଣ ଏଇ ଯେଉଁ ଅବ୍ୟବସ୍ଥା ଭିତରେ ପୋଲିସ ବ୍ୟବସ୍ଥା ଚାଲିଛି ଅନ୍ତତଃ ପୋଲିସ ଭାଇମାନଙ୍କୁ ଅନୁରୋଧ ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି କାମ କରନ୍ତୁ ସେମାନେ ହେଉଛନ୍ତି ଜନସାଧାରଣଙ୍କର ସେବକ ସେଇଥିପାଇଁ ଗୋଟେ ପୋଲିସ ବିଭାଗ ରହିଛି ପୋଲିସ ବିଭାଗ ଯଦି ନିଷ୍କ୍ରିୟ ହେଇଯିବ ତାହେଲେ ଜନସାଧାରଣଙ୍କର ସୁରକ୍ଷା ଆଉ ରହିବ ନାହିଁ ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି ଗୋଟେ ପଟେ ତ ଆକ୍ସନ ନିଆଯାଉନି ଦ୍ୱିତୀୟ କଥା ହେଉଛି ଯଦି ବି ଆକ୍ସନ ନିଆଯାଉଛି NCRB କ୍ରାଇମ ରେକର୍ଡ ବ୍ୟୁରୋର ଯାହା ତଥ୍ୟ କହୁଛି ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 10% ଗୋଟେ ମହିଳାଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି ସେଠି ଦଣ୍ଡବିଧାନ ହାର ମାତ୍ର 10% ଉତ୍ତରପ୍ରଦେଶ ପଞ୍ଜାବ ହରିୟାଣାରେ 5x-6x ଅଧିକା ତାହେଲେ ଓଡ଼ିଶାରେ କାହିଁକି ଏତେ କମ୍ ଆପଣ ଯେହେତୁ ପୋଲିସର ଇନଭେଷ୍ଟିଗେସନରେ ଅବହେଳା କରନ୍ତି ଠିକ୍ ପ୍ରମାଣ ସେମାନେ ଯୋଗାଡ଼ କରିକି ଆଣିପାରନ୍ତି ନାହିଁ ଯେଉଁଥିପାଇଁ କି ସେ କୋର୍ଟକୁ ଯେତେବେଳେ ନ୍ୟାୟାଳୟକୁ ସେମାନେ ଆସନ୍ତି ସେତେବେଳେ କୌଣସି ସାକ୍ଷ୍ୟ ପ୍ରମାଣ ଆସିପାରେନି ଯେ ନ୍ୟାୟାଳୟ କେବଳ ଆପଣଙ୍କର ଆଇନର ଦିଗକୁ ତର୍ଜମା କରିକିରି ନ୍ୟାୟାଳୟ ତାଙ୍କର ନ୍ୟାୟ ପ୍ରକ୍ରିୟାରେ ସେ ତାଙ୍କର ଆଦେଶ ଶୁଣେଇଥାନ୍ତି ଯେତେବେଳେ କୌଣସି ତାଙ୍କର ନ୍ୟାୟ ପ୍ରକ୍ରିୟାରେ ଯେତେବେଳେ କୌଣସି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ଆସିବନି ନ୍ୟାୟାଳୟ ସେତେବେଳେ ସେଇ ଜାଗାରେ କିଂ କର୍ତ୍ତବ୍ୟ ନିପୁଣ ସେ ନ୍ୟାୟକୁ ଧରିକିରି ନ୍ୟାୟ ପ୍ରକ୍ରିୟାକୁ ଧରିକିରି ସେ ତାଙ୍କର ନିର୍ଣ୍ଣୟ ଶୁଣନ୍ତି ତେଣୁ ଯେତେବେଳେ ପୋଲିସ ବିଭାଗ ଯଦି ତାକୁ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିକିରି ବଳିଷ୍ଠ ତଥ୍ୟ ପ୍ରମାଣ ଯଦି ଯୋଗାଡ଼ କରିକିରି କୋର୍ଟରେ ଦାଖଲ କରିପାରିଥାନ୍ତେ ତାହେଲେ ଏତେ କେସ୍ ସେଇଠି ଖଲାସ ହେଇପାରିନଥାନ୍ତା ନିହାତି
ମୁଁ ଆସିବି ଅନିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଆଉ କେତେ ପ୍ରମୋଦିନୀ, ଆଉ କେତେ ଲଢ଼ିବେ ନ୍ୟାୟ? କେତେବେଳେ ଗୋଟେ ବୁଢ଼ୀ ମା ନ୍ୟାୟ ପାଇଁ ଲଢ଼ୁଛି, ପରୀର ବାପା ମା ଲଢ଼ୁଛନ୍ତି, ସେଠି ସୁନିତା ନିଜେ ପୀଡ଼ିତା ସେ ଲଢ଼ୁଛନ୍ତି, ମାଲକାନଗିରିରେ ଗୋଟେ ପୁଲିସ କ୍ୟାଣ୍ଟିନ ଭିତରେ ଜଣକୁ ଦୁଷ୍କର୍ମ କରିକି ହତ୍ୟା କରି ଦିଆଗଲା, କିନ୍ତୁ ସେଠି ବି ଆକ୍ସନ ନାହିଁ। କୁନ୍ଦୁଲି, ପିପିଲି, ଟିକିରି, ଏତେ କେତେ ଏକ୍ସାମ୍ପଲ, ଆଉ କେତେ ପ୍ରମୋଦିନୀ ମ୍ୟାଡ଼ାମ? ମୁଁ ସେୟା କହୁଛି ନା, ଆଉ ଏଇ ଟିକେ ଆଗରୁ ଦୀପକ ଭାଇ କହୁଥିଲେ ଯେ ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରିପାରୁନି। ପୋଲିସ ଇନଭେଷ୍ଟିଗେସନ କରିପାରୁନି ନା କରିବାକୁ ଚାହୁଁନି? କରେକ୍ଟ। ରାଜନୈତିକ ଇଣ୍ଟରଫେରେନ୍ସ ଏତେ ଅଧିକା ଏ ରାଜ୍ୟରେ, ବିଜେଡି ସରକାରଙ୍କର ପୋଲିସ ଉପରେ ପ୍ରଭାବ ଏତେ ଅଧିକା ଯେ ମୁଁ ସେତିକି ଜାଣିବାକୁ ଚାହୁଁଛି ଯେ ପୋଲିସ ସ୍ପଷ୍ଟ ଭାବରେ କୌଣସି ପ୍ରକାରର ଇନଭେଷ୍ଟିଗେଟ କରିପାରୁ ନାହିଁ ନୁହଁ, କରିବାକୁ ଚାହୁଁନି। ଯଦି କରିପାରୁନି ତାହେଲେ ଅପାରଗ ପୋଲିସ, ତାହେଲେ ସେମାନେ ଆଡମିଟ କରନ୍ତୁ ଯେ ଆମେ ଅପାରଗ। ଯଦି ଆଜ୍ଞା କରିବାକୁ ଚାହୁଁନାହାନ୍ତି ଆଉ ସରକାରଙ୍କ ତଳେ କାମ କରୁଛନ୍ତି, ତାଙ୍କ ହଁରେ ହଁ ମିଶଉଛନ୍ତି, ସିଏ ଆଜ୍ଞା ରାଜ୍ୟ ପାଇଁ ଆହୁରି ସାଂଘାତିକ। ଏ ରାଜ୍ୟ ରସାତଳକୁ ଯିବାର ହିଁ ଯିବ, ଦୁର୍ଭାଗ୍ୟ ଏ ରାଜ୍ୟର, ବିଡମ୍ବନା ଆଜ୍ଞା ଏ ଜାତିର, ବିଡମ୍ବନା ଏ ଜାତିର, ବିଡମ୍ବନା ଏ ରାଜ୍ୟର। ମୁଁ ଶାସିବି ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି କ୍ୱିକଲି। ପ୍ରକୃତରେ ସଲ୍ୟୁସନ କ'ଣ, ନ୍ୟାୟ ପାଇବେ କେମିତି ଏମାନେ? ପ୍ରଜ୍ଞା ମ୍ୟାଡ଼ାମ, ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ରାଜ୍ୟ ବିଜେପି ଉପସଭାପତି ମ୍ୟାଡ଼ାମ ଅନିତା ସୁଭଦର୍ଶିନୀ, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଜ୍ଞା ମ୍ୟାଡ଼ାମ କଂଗ୍ରେସର ବାଲେଶ୍ୱରରୁ, ଏବଂ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଆଇନଜୀବୀ ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଏଇଟା କ୍ଲିୟର କରିଦେବା ପାଇଁ ଚାହୁଁଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ପାଇଁ ହୁଏତ ଏ କୁହନ୍ତୁ, ପ୍ରମୋଦିନୀ କୁହନ୍ତୁ, ପରୀ କୁହନ୍ତୁ ବା ସୁନିତା କୁହନ୍ତୁ, ଏମାନେ ତାଙ୍କୁ ସ୍ପେସ୍ ଦେଉନଥିବେ, ତାଙ୍କୁ ଗୁରୁତ୍ୱ ଦେଉନଥିବେ, କିନ୍ତୁ ଆର୍ଗସ୍ ତାଙ୍କୁ ଏଇଥିପାଇଁ ଗୁରୁତ୍ୱ ଦେଉଛି କାରଣ ସେମାନଙ୍କ ନ୍ୟାୟ ଆମ ପାଇଁ ସବୁଠୁ ବଡ଼ ଅଗ୍ରାଧିକାର, ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ସେମାନଙ୍କ ଯେଉଁ ଲଢ଼େଇ, ଏ ଲଢ଼େଇରେ ଆମେ ସାମିଲ ହୋଇଛୁ ଏବଂ ତାଙ୍କ ସହିତ ଆମେ ରହିଛୁ, ଏବଂ ଏହା ଆଶା କରୁଛୁ କମ୍ ସେ କମ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଯିଏ ଗୃହରାଷ୍ଟ୍ରମନ୍ତ୍ରୀ, କିମ୍ବା ଡିଜିପି ଅଭୟ ହୁଅନ୍ତୁ, କିମ୍ବା ସେ ଜିଲ୍ଲାର ଏସ୍ପିମାନେ ହୁଅନ୍ତୁ, କମ୍ ସେ କମ୍ ଟିକିଏ ସମ୍ବେଦନଶୀଳତା ହୁଅନ୍ତୁ। ସେ ମାଆମାନେ ତାଙ୍କ ଝିଅଙ୍କୁ ହରାଇଛନ୍ତି, ତାଙ୍କୁ ଟିକିଏ ଭାବପ୍ରବଣତା ଆପଣଙ୍କ ବିଷୟରେ ଆସୁ ଯେ ସେମାନେ କେମିତି ନ୍ୟାୟ ପାଇବେ, ଏତିକି ତ ସମ୍ବେଦନଶୀଳତା ଆପଣଙ୍କଠୁ ଏକ୍ସପେକ୍ଟ କରାଯାଇପାରେ, କିନ୍ତୁ ଯଦି ସେତିକି ନଥାଏ ତାହେଲେ ୟାଠୁ ବଡ଼ ବିଡ଼ମ୍ବନା ଆଉ କିଛି ନ ହୋଇପାରେ। ରୋକଠୋକ୍ ୱେଟ୍ ରଖୁଛି, ନମସ୍କାର।